হেডেক সেইটা হচ্ছে দ্বারিকা প্রসাদ বৃদ্ধাশ্রম। সেটি দৌড়ে অনেক পড়াপড়ি আছে, দেহ খুব শান্তির আছে, কারণ আশা করে তোর বাকি তক জীবন সেইটি শান্তিরে রহবে। ওহ মনে রাখ, আজি পরଠୁ ମୋ କଥା ତୁ କେବେ ଚିନ୍ତା କରିବୁ ଆଉ ଭାବିବନି ଏ କୃଷ୍ଣ ତୋ ପାଇଁ ମରିଗଲା। କିଛି କହିବା ଦରକାର ନାହିଁ। ଆରେ ଅସୁବିଧାର ପାଣି ଅସହାୟ ବୁଢ଼ାବୁଢ଼ୀ ଏଠିକି ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କ ଭିତରେ କିଛି ଅସୁବିଧା ନ ହୁଏ। ହଁ ହଁ ଏଇ ଦେଇଥାନ୍ତା ପାଇ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ, ଆଉ ଠିକ ସମୟରେ ଡକ୍ଟର ଟ୍ରିଟମେଣ୍ଟ କରିବେ। ହଁ ମୁଁ ଯାହାକୁ ସେୟା କରେ। ନା ନା ତମର କିଛି କହିବା ଦରକାର ନାହିଁ। ରଖ ନନସେନ୍ସ। ଡକ୍ଟର ଆପଣ ଆସିଛନ୍ତି? ଗୁଡ୍ ନ୍ୟୁଜ୍ ଡକ୍ଟର, ଗୁଡ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍। ଆପଣ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଡକ୍ଟର ମୁଁ ତେବେ ଘରକୁ ଫେରିଥାନ୍ତି, ଆପଣ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ? କିଏ? ମୋ ମା। ଏଇ ମାଙ୍କ କଥା ଆପଣ କହୁଥିଲେ ନା? ଯୋଉ ମା ତାଙ୍କର ଗୋଟେ କେଡ଼ି ଲିପିକି ଆପଣ ଡକ୍ଟର କରିଛନ୍ତି, ତାଙ୍କେ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ? ପରିସ୍ଥିତି ମୋତେ ବାଧ୍ୟ କରିଛନ୍ତି। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି ମୋ ମା ଏଇଠି ରହିଲେ ଶାନ୍ତିରେ ରହିବ। ମନା କରନ୍ତୁ ମୋ ମା ଏଇଠି ରହିବ। ହେଲେ ତାଙ୍କୁ ତଳେ ବସେଇଛନ୍ତି କାହିଁକି? ନାଇଁ ତଳେ ବସିବା ଠିକ ହଉନି। ମ୍ୟାଡ଼ାମ ଆପଣ ତଳେ କାହିଁକି ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ତଳେ କାହିଁକି ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। କହିଲା ପରେ ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶ ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଚିହ୍ନା ପୁଅକୁ ପାଇଥିଲି। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ଅତୀତକୁ ହରେଇ ବସିଥା। ଆଉ ତମେ ତମ ଜୀବନ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଛି ନା ପୁଅ ଟିକେ ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ଼ କିଛି ବୋଲି ନାହିଁ। ସେ ପୁଅ କଥା ଅତୀତକୁ ମନେଇ ପକେଇ ପାରିଲା? ସେ କ'ଣ କହିପାରିଲା? ସେ କିଏ, ତା ନାଁ କ'ଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା କହିପାରିଲା? ସେ କହିପାରିଲାନି। ସେ ଅଜଣା ଅଛି ନା ପୁଅ ବି କୋଉଠି ଅଛି, ଯାହାର ସେନ୍ସ ମିଳିଲାନି। ମୁଁ ତ ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଓଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ। ସେ ପୁଅ କୋଉଠି ଅଛି, କ'ଣ କରୁଛି, କେମିତି ଅଛି, ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ନିରବ ରହୁନି, କୁହ ସେ ପୁଅ କୋଉଠି ଅଛି, ତାକୁ ଦେଖିବାକୁ ଚାହୁଁଛି। କୁହନ୍ତୁ ସେ ପୁଅ କୋଉଠି ଅଛି? ହଁ ସେଇ ପୁଅ, ସେ ପୁଅ, ସେଇ ପୁଅ, କୁହନ୍ତୁ ସେ ପୁଅ।
ହାତ ଧରି ଅଧା ରାତିରେ ବୃଦ୍ଧା ଆଶ୍ରମରେ କ'ଣ ପାଇଁ? ଚୁପ ହେଇଯାଅ ବାବୁର ହାତ ଦୁର୍ଯୋଗ ଚୁପ ହେଇ ମୋ ବାପ ମୋ ଭୁଲ ବୁଝି ମୋ ଜୀବନରେ କେତେ ବଡ଼ ଭୁଲ ମୁଁ କରିଛି ମୁଁ ବୁଝିଛି ଆପଣ ଚୁପ ହେଇଯିବି ମା এবার ও জানিছি তোদের ভুল বুঝি এতে কষ্ট দেলা পরে তুই কেবে তো নিজ হাতের পর তহটি জিনি ভাতে মারি দিয়ে দেবা কৃষ্ণকে তো অভিশাপ দে তোর আখিটা করে তো কৃষ্ণটা মরি এতে কষ্ট ধরা পড়েন তো কাহিনী বাবাই কান্দুଛୁ তো নিজ হাতের মা তন্তি যিনি মারিবে ମୋ ମରିବ ପିତା ହେବା ମୁଁ ତ ମରିବି ହେଲେ ମୋ ମରିବା ଆଗରୁ ତତେ ବଞ୍ଚେଇଦେବି ତୋର ହାତ ଅପରେସନ ହବ ତ ହାତ ଅପରେସନ ଆଉ କେହି ନୁହଁ হাত অপারেশন করে ভালো করেছি অবহেলা করেছি তোর কিছু আমার মেডিকেল কিন্তু ভালো হয়ে ଅବୁଢା ହଉଛୁ ଚାଲେ ମୁଁ ତ ସେମିତି ହେଇକି ଯିବିନି ତୁ ସେଦିନ କହୁଥିଲୁ ନା ପିଲାଦିନେ ପିଠିରେ ପକେଇ ମତେ ଏମିତି ତୋତେ ଭରସା ବୋଲା ଆଜି କୃଷ୍ଣ ତୋତେ ତା ପିଠିରେ ପକେଇ ଅଟିକି ନହଲ ଚାଲ ତୋ ଗୋଡ଼ ତଳେ ମୁଁ ବଞ୍ଚିଥିବ ପର୍ଯ୍ୟନ୍ତ ତୋର କିଛି ହବନି ମୁଁ ପୁରା ବଞ୍ଚିଛି ତୋର କେମିତି କ'ଣ ହବ ତୋର କିଛି ହବନି ମୁଁ ତ କାନ୍ଦଲା ତୋ ଦେହ ଭଲ ହେଇଯିବ ଆଉ ଅନେକ ଦିନ ତ ବଞ୍ଚିବୁ ତୋର ହାତ ମିଳୁଛି ଚାଲ ଆଉ ମେଡ଼ିକାଲ ଚାଲ ଚାଲ